ବର୍ତ୍ତମାନ ବିଶ୍ୱକୁ ବ୍ୟାପି ଗଲାଣି ତେଣୁ ଏଇଟା ଆମେ ଗର୍ବ ମନେ କରିବା କଥା ତେଣୁ ଏବେ ହୋଟେଲ୍ମାନଙ୍କରେ ଗୋଟେ ଏଇଟା ଆଗରୁ ନଥିଲା ଏବେ ଗୋଟେ ଟ୍ରାଡିସନ୍ ହୋଇଗଲାଣି ପଖାଳ କ'ଣ ତେଣୁ ଆମେ ତ ଗର୍ବିତ ମାନେ ପଖାଳ ପାଇଁ ଆଉ ଯେହେତୁ ଗରିବ ଲୋକ ହଁ ଗରିବ ଏବେ ଫାଇଭ୍ ଷ୍ଟାର୍ ହୋଟେଲ୍ ବି ମାନେ ପଖାଳ ଆପଣ ସେ ଓଡ଼ିଆ ଭାଇମାନଙ୍କୁ ଆମର ଦେଶ ବିଦେଶରେ ଯେଉଁ ଯେଉଁ ଭାଇମାନେ ଆଜି ପଖାଳ ଦିବସ ପାଳନ କ'ଣ ବାର୍ତ୍ତା ଦେବେ ନାଇଁ ପଖାଳ ତ ଆମ ଓଡ଼ିଆମାନଙ୍କର ଗର୍ବ ତେଣୁ ସେମାନଙ୍କୁ ଓଡ଼ିଆ ମାନେ ଆଜି ଆମେ ଖାଉନେ ମାନେ ଆହୁରି ବହୁତ ପୂର୍ବରୁ ବି ଖାଇ ଆସୁଛେ ପଖାଳ ହେଲା ତେଣୁ ସେ ଭାଇମାନଙ୍କୁ ମୋର ଏ ପଖାଳ ସବୁଦିନ ପାଇଁ ମାନେ ବଞ୍ଚେଇ ରଖନ୍ତୁ ଏହା ହେଲା ମୋର ତାଙ୍କ ବାର୍ତ୍ତା ଜଗନ୍ନାଥଙ୍କ ପାଖରେ ଘିଅ ପଖାଳ ହୁଏ ହେଲା ଜଗନ୍ନାଥଙ୍କ ପାଖରେ ଘିଅ ପଖାଳ ଭୋଗ ହୁଏ ଆମ ଠାକୁର ତ ଖାଉଛନ୍ତି ପଖାଳ ସମସ୍ତେ ତୁମ ବିଶ୍ୱ ସମସ୍ତେ ଖାଇଲେ ପଖାଳ ବଢ଼େ ବର୍ତ୍ତମାନ ଡାକ୍ତର ବି ସେୟା କହୁଛନ୍ତି ତେଣୁ କିଏ ଖାଉଛି କିଏ ନ ଖାଉଛି ସେଟା ଅଲଗା କଥା ପଖାଳ ଦିବସରେ ଆଜି ପଖାଳ ଖାଉଛି ଆଜି ମୁଁ ପଖାଳ ଭାତ ବଡ଼ି ଚୁରା କଲରା ଚିପ୍ସ ଆଳୁ ଚୋଖା ଆଉ ଶାଗ ଇଏ ଚୁନା ମାଛ ସବୁ ଆମ ଓଡ଼ିଆମାନଙ୍କର ତ ଇଏ ଗର୍ବ ଆଜି ମୁଁ ସେଥିପାଇଁ ଆଜି ମୁଁ ପଖାଳ ଖାଉଛି ମୁଁ ପଖାଳ ତ ସବୁଦିନ ଖାଏନି କିନ୍ତୁ ଆଜି ଯେହେତୁ ପଖାଳ ଦିବସ ମୁଁ ଆଜି ପଖାଳ ଖାଇବାକୁ ଟିକିଏ ପସନ୍ଦ କଲି ମୁଁ ଏଥିପାଇଁ ପଖାଳ ଆଜି ଖାଉଛି ହଁ ଏନିଆ ପଖାଳ ଚର୍ଚ୍ଚାରେ ମାନେ ଓଡ଼ିଶାକୁ ଓଡ଼ିଶାରେ ହିଁ ପଖାଳଟା ହେଉଛି ମୁଖ୍ୟ ସେଥିପାଇଁ ଇଏ ଯେହେତୁ ବିଶ୍ୱରେ ସମଗ୍ର ବିଶ୍ୱ ପାଳୁଛି ପଖାଳ ଦିବସ ସେଥିପାଇଁ ଆମେ ଓଡ଼ିଆମାନେ ବି ଧନ୍ୟ ମନେ କରିବା ଏ ପଖାଳ ଦିବସ ଆଉ ଗୋଟେ ନେଇ ପଳେଇବା ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786 ନମସ୍କାର ଦର୍ଶକ ବନ୍ଧୁ ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ ସବୁ ସମୟରେ ଓଡିଶା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଆର୍କିଟେକ୍ଟ ଡିଜାଇନ୍ ହେଉ ବା ଇଣ୍ଟେରିୟର ଡିଜାଇନ୍ କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ ଆମେ ଯୋଗେଇବୁ ସବୁ ସୁବିଧା ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର ଶୀଘ୍ର ଯୋଗାଯୋଗ କରନ୍ତୁ ଓଡିଶା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଧନ୍ୟବାଦ